हेलो फ्रेंड्स, गुड मॉर्निंग, जुहार। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ସେ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଜ ଆମେ ଦେଖ୍ମା ଭାଇ ଜୁନ୍ତିଆ ଦିନର ଭିଡ଼ିଓ ମାନେ, ଆଉ ତାର୍ ନେକ୍ସଟ ଦିନର ବି କିଛି କିଛିଟା କ୍ଲିପ୍ସ ଅଛେ ଏଠି। ପ୍ଲିଜ୍ ଭିଡ଼ିଓକେ ପୁରା ଦେଖ୍ବେ, ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ଲା ବେଲେ ଭିଡ଼ିଓକେ ଲାଇକ୍, ସେୟାର୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର୍ବାର୍ ଲାଗି ନି ଭୁଲ୍ବେ। ଇଟା ପୂଜାର ଖଞ୍ଜା ରେଡ଼ି କରାହେଇଛେ, ନାନୀମାନେ ଲିଆ ସୁଜି ଫଲ୍ମୂଲ୍ ଆଉ ଯେନ୍ କାଁ କାଁ ଡାଲ୍ ଲାଗ୍ସି, ଦୁବ୍ ଆଉ କାଣା ଅଁଲା ଡାଲ୍ ଲାଗ୍ସି, ଆଉ ବି କାଁ କାଣା ଲାଗ୍ସି ହେଲେ ଅଁଲା ଡାଲ୍ ଆଉ ଦୁବ୍ ଅଛେ ଖାଲି ଇନେ। ଦୁବ୍ ବି ପୁରା ଗନିଗୁନା କରି ତିନି ଜଣଙ୍କର ରେଡ଼ି କରାହେଇଛେ, ତିନି ନାନୀର ଘି ସିନ୍ଦୁର ଜାଗର ସବୁ ଜିନିଷ୍ ରେଡ଼ି କରାହେଇଛେ, ଯାହା ଯାହା ଲାଗ୍ସି କହୁନ। ପହିଲା ପୂଜାର ଖଞ୍ଜା ରେଡ଼ି କରାହେଇକରି ରଖିଦେଇଛନ୍, ତାର୍ପରେ ନାନୀମାନେ ହେଲେ ରେଡ଼ି ପୂଜା କରିଯିବାର୍ ଲାଗି। ଏଇଟା ବାହାରିଲେ ପୂଜାନିକେ ନାନୀର ଏଇଟା ଫଟୋ ମୁଇଁ ଦୁଇ ତିନିଟା କ୍ଲିକ୍ କରିଦେଉଥିଲି। ଦୁଇ ନାନୀ ଗଲେ ଏଇଟା ପୂଜାନିକେ, ଛୋଟ ନାନୀର ଛୋଟଟେ ଛୁଆ ଅଛନ୍, ତ ସେଥିର୍ଲାଗି ସେ ନାଇଁ କରି, ନାହେଲେ କରସନ୍। ଦେଖିଲେ ତ ଆପଣମାନେ ଭାଞ୍ଜି କେତେ ଛୋଟ ଅଛନ୍ ଯେ, ଆମର୍ ପାଖର ମନ୍ଦିରର ମଣ୍ଡପରେ ହିଁ କରାହେସି, ଆମର ଯେନ୍ ପାଖେ ଅଛେ। ସବୁବେଳେ ଆପଣମାନେ ଏଇ ଭିଡ଼ିଓରେ ଦେଖୁଇଛନ୍ ଏଇ ମଣ୍ଡପକେ, ତ ଏଇ ମଣ୍ଡପରେ ହିଁ କରାହେସି। ଉପରୁ ଟିକେ ଭିଡ଼ିଓ କରିପକେଇଥିଲି ମୁଇଁ। ଇଟା ଉପାସର ନେକ୍ସଟ ଦିନ, ନାନୀମାନେ ଏଖେନ୍ ଧୂପ ଚଢ଼ଉଛନ୍ ତାଙ୍କୁ। ସକାଳୁ ଇଟା 6 ବିନି ବଜିଥାଇ ନ, ଆଉ ନାନୀମାନେ ଧୂପ ଧୁଆ ପୁରା ଏଇଟା ଚଢ଼େଇ ଦେଲେ, କାଁଯେ କି ଡ୍ୟୁଟି ଯିବେ କହିକରି, ସେଥିର୍ଲାଗି ଟିକେ ଜଲ୍ଦି ଜଲ୍ଦି କରାହେଲା। ଆଉ ଯେ ନଦୀକେ ଯାଏସନ୍, ନଦୀ କି ବନ୍ଦ ଯାହାର ପାଖେ ଜାଣା ଅଛେ କହୁନ୍ ନ, ସେଟା ବି ଯାଇଥିଲେ, ସେନ୍କେ ବି ପୂଜା କର୍ବାର୍ ଲାଗି ଯାଇଥିଲେ 4 ବଜୁ ନାନୀମାନେ। ତାର୍ପରେ ଆସ୍ଲେ, ପୁଡ଼ି ତରକାରୀ ସବୁ ରେଡ଼ି କଲେ, ତାଙ୍କୁ ଦେଲେ, ଖାଇଲେ ସେ ଆଉ ଗଲେ। ସରିଲା ଏଇଟା ଧୂପ ପିନ୍ଧାପୁନ୍ଧି, ଏଖେନ୍ ଖାଉଛନି ପୁରା ହଡ଼ବଡ଼ିରେ, ଡ୍ୟୁଟି ଯିବାର୍ ଲାଗି ବହୁତ ହଡ଼ବଡ଼ିରେ ଖାଇଲେ ଆଉ ଗଲେ। ଏଇଟା ତାଙ୍କର ସବୁ ଗିଫ୍ଟସ୍ ମାନେ ନାନୀମାନେ ସବୁ ଦେଇଛନ୍ତି ତାଙ୍କୁ। ଆଉ ତାର ନେକ୍ସଟ ଭିଡ଼ିଓରେ ଦେଖମା ଆମର ଦୁର୍ଗା ପୂଜା ବୁଲିଯିବାର ଭିଡ଼ିଓଟା। ତ ଏଇ ଭିଡ଼ିଓକେ ଇନେ ଏଣ୍ଡ କରୁ, ଫେର୍ ମିଲ୍ମା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଲାଗି ବାଏ, ଟେକ୍ କେୟାର୍, ଥ୍ୟାଙ୍କ୍ସ ଫର୍ ୱାଚିଂ।